हेलो हाय नमस्कार जय जगन्नाथ वेलकम टू माय यूट्यूब चैनल क्वीन बिल्ला ब्लॉग को प्ले करनो की तो आज हम कोडे बाहर छु चलन तो देखिबा आज हम बाहर छु केउजोर जीवा को आज क्लाइमेट बहुत भल अछि तेनु हम बाहर छु केउजोर जीवा को मां घटगा तारिणी को दर्शन करबा पई एटे एबे वर्षा होछि अपन देखि परिबे टिके टिके वर्षा होची जोटा कि ड्राइव रे गला बहुत भल लगुच आपको बहुत भल लगे एम क्लाइमेट रे गले इटी जियो आमर गीत सुनवा पई पूरा रेडी हेके अछि से कोची डैडी गीत लगाओ मु डांस करबी गीत लागिछे रास्तार गला मुझे गोटे जगह दहबरा खाइली जोटा कि टेस्ट बहुत ही भल थिला ଆପଣ ଦେଖିପାରୁଥିବେ ଏବେ ଆମେ ଗୀତ ଶୁଣୁଛୁ ଗୀତ ଶୁଣିକି ପୁରା ଏନ୍ଜୟ କରି କରିକି ଯାଉଛୁ ରାସ୍ତାରେ ଏତେ ସୁନ୍ଦର ଜାଗା ଏତେ ଭ୍ୟୁ ଆପଣମାନେ ବି ଯାଆନ୍ତୁ ବହୁତ ହିଁ ଭଲ ଲାଗିବ ସେ ଜାଗା ଏବେ ଆମେ କେଉଁଝର ଟୋଲ୍ ଗେଟ୍ରେ ଏବେ ଆମେ ଟୋଲ୍ ଗେଟ୍ କ୍ରସ୍ କରିବୁ ଏଇଟା କେଉଁଝର ମାଆ ଘଟଗାଁ ତାରିଣୀକୁ ଯିବା ପାଇଁ ଏଇଟା ତାଙ୍କର ଟୋଲ୍ ଗେଟ୍ ଯେଉଁଟାକି ଏବେ ଆମେ କ୍ରସ୍ କରିକି ଯିବୁ ଦେଖିପାରୁଥିବେ ଭ୍ୟୁଟା କେତେ ସୁନ୍ଦର ପୁରା ରାସ୍ତା ବହୁତ ହିଁ ବଢ଼ିଆ ଅଛି ପୁରା ଚଉଡ଼ା ରାସ୍ତା ଯେଉଁଟାକି ଆପଣଙ୍କୁ ଯେଉଁଥିରେ ବି ଯିବାକୁ ପଡ଼ିବ ବହୁତ କମ୍ଫର୍ଟେବୁଲ ଲାଗିବ ଆପଣ ପିକନିକ୍ ବି ଯାଇପାରିବେ ବହୁତ ବଢ଼ିଆ ଜାଗା ଆମେ ରାସ୍ତାରେ ଗୋଟେ ଜାଗାରେ ନଳୀ କିଣିଲୁ ବହୁତ ଭୋକ ହେଲା ଖାଇଲୁ ସେଠି ତ ଏମିତି ବି କିଛି ବି ନାହିଁ ସେଠି ଭୋକ ହେଲା ଝିଅକୁ ଆମର କିଛି ଖାଇବାକୁ କୋଲ୍ଡ ଡ୍ରିଙ୍କସ୍ ମଉସାଙ୍କୁ ପଚାରିଲେ ତ ମଉସା ଖାଲି କୋଲ୍ଡ ଡ୍ରିଙ୍କସ୍ ନାହିଁ କେବଳ ଫ୍ରୁଟି ହେବ ତେଣୁ ଝିଅ ପାଇଁ ଆମେ ଫ୍ରୁଟି ଆଣିଲୁ ଆପଣ ଦେଖିପାରୁଥିବେ ମଉସା ଫ୍ରୁଟି ଦେଉଛନ୍ତି ଆଉ ଆପଣ ଦେଖିବେ ସେ ଦୋକାନଟା ବି ଆମେ ବହୁତ ବାଟ ଗଲା ପରେ ସେଠୁ ଯାଇକିରି ଏଇ ଦୋକାନଟା ପାଇଲୁ ବହୁତ ସେଠି ବହୁତ କମ୍ ଜାଗାରେ ସବୁ ଏମିତି ଦୋକାନ ଅଛି ବହୁତ ଡିଷ୍ଟାନ୍ସରେ ଆପଣଙ୍କୁ ଯାହା ହେଲେ ହାତରେ ନେଇକି କୋଲ୍ଡ ଡ୍ରିଙ୍କସ୍ ବଗେରା ଯିବାକୁ ପଡ଼ିବ ରାସ୍ତାରେ ସେପଟେ ବହୁତ ଡିଷ୍ଟାନ୍ସରେ ଆପଣଙ୍କୁ ମିଳିବ ଏଠି ଦେଖିପାରୁଥିବେ ଏ ଘରଟା କେମିତି ହେଇଛି ପୁରା ଆଗଟା ପୁରା ଏମିତି ବହୁତ ନ୍ୟାଚୁରାଲ ନ୍ୟାଚୁରାଲ ଏବେ ଆମେ ଘଟଗାଁରେ ପହଞ୍ଚିଗଲୁ ମା ତାରିଣୀଙ୍କ ମନ୍ଦିରରେ ସେଇଠି ଏବେ ଆମେ ଭୋଗରାଗ କିଣୁଛୁ ସେଠି ଭୋଗରାଗ ଏଇ ମୋ ଭାଇନାଙ୍କ ଦୋକାନରୁ କିଣିଲୁ ସେ ନଡ଼ିଆ ଏମିତି ବାନ୍ଧି ଦେଉଛନ୍ତି ସେ ଦେଉଛନ୍ତି ପୁରା କରିକି ସେଟ୍ ଯେଉଁଟାକି ଆମକୁ ଆଉ କିଛି ପ୍ରୋବ୍ଲେମ୍ ହେଉନି ମାଆଙ୍କ ପାଇଁ ନେଉଛୁ ପୂଜା କରିବା ପାଇଁ ଆପଣ ଦେଖିପାରୁଥିବେ ଏଇଠି ଆମେ ଚାଲି ଚାଲିକି ଏବେ ଝିଅକୁ ନେଇକି ଯାଉଛୁ ବହୁତ ସେଇ ଟାଇମ୍ରେ ଖରା ହେଲା ସେଇଠି ବହୁତ ଖୁସି ଲାଗିଲା ଏତେ ବାଟ ଆସିଲା ପରେ ଯାଉ ଟିକେ ଖରା ହେଲା ଆମେ ଏବେ ଯାଉଛୁ ମନ୍ଦିର ଭିତରେ ଏଇଟା ମାଆ ତାରିଣୀଙ୍କର ମନ୍ଦିର ମାଆ ଘଟଗାଁ ତାରିଣୀଙ୍କର ମାଆଙ୍କର ଏତିକି ମୋ ଉପରେ କୃପା ରହିବାରୁ ମୁଁ ଏଇ ଜାଗାକୁ ଆସିଛି ବହୁତ ହିଁ ବହୁତ ହିଁ ଖୁସି ଲାଗୁଛି ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆସୁଛି ଘଟଗାଁ ତାରିଣୀ ମୁଁ କେବେ ବି ଦେଖିନି ଯେଉଁଟାକି ମାଆଙ୍କର ଦର୍ଶନ ପହଡ଼ ପଡ଼ିଯାଇଥିଲା ମୁଁ ଦେଖିପାରିଲିନି ଏବେ ମୁଁ ଆଉ ଝିଅ ମୁଣ୍ଡିଆ ମଞ୍ଜୁ ଠାକୁରଙ୍କୁ ଦେଖୁଛୁ ବି କାଳେ ମାଆଙ୍କ ଦର୍ଶନ କରିପାରିବୁ ଦେଖିପାରିଲୁନି ବଟ୍ ସେଇଠି ପହଡ଼ ପଡ଼ିଯାଇଥିଲା ଘରକୁ ବି ଆସିବାର ଥିଲା ତେଣୁ ଆମେ ସେଇଠି ଭୋଗ ଧୋଇଦେଇକି ମାନସିକ କରିକି ପଳାଇ ଆସିଲୁ ଆପଣମାନେ ବି ଯାଇପାରିବେ ଆପଣ ଟିକେ ସକାଳୁ ଗୋଟେ ପୂର୍ବରୁ ଯିବେ ଯେ ଠାକୁରଙ୍କୁ ଦେଖିପାରିବେ ସକାଳୁ ସକାଳୁ କାରଣ ପହଡ଼ ପଡ଼ିଯାଏ ସେଇଠି ଏଇଟା ମୁଁ ଧୋଇଦେଇକି ଏବେ ଆସୁଛି ଆପଣ ଦେଖୁଥିବେ କେତେ ଗହଳି ମାଆଙ୍କର ସେଇଠି ବହୁତ ହିଁ ଗହଳି କେତେ କେତେ ନଡ଼ିଆ ଗଦେଇଛନ୍ତି ପୁରା ଲୋକମାନେ କେତେ ମାନସିକ ରଖିଛନ୍ତି ଏଠି ଆମେ ଏବେ ଯାଉଛୁ ରିଟର୍ଣ୍ଣ କରୁଛୁ ଏଠି ରାସ୍ତାରେ ଏଇଟା ଦେଖନ୍ତୁ ସେ ଜାଗାଟା କେତେ ସୁନ୍ଦର ହେଇଛି ପାର୍କ ହେଇଛି ପୁରା ବହୁତ ହିଁ ସୁନ୍ଦର ଦେଖନ୍ତୁ କେତେ ଗ୍ରୀନେରୀ ଗ୍ରୀନେରୀ ଅଛି ସେଠି ଗୋଟେ ଝରଣା ବୋହୁଛି କେତେ ସୁନ୍ଦର ହେଇଛି ଦେଖନ୍ତୁ ଏଠି ଜାଗାକୁ ଆସନ୍ତୁ ଆପଣ ଫଟୋ ବି ଉଠେଇବେ ବହୁତ ବଢ଼ିଆ ଆସିବ ପୁରା ନେଚର ଆପଣଙ୍କୁ କିଛି ବି ଆମେ ଏବେ ଯାଉଛୁ ବାଏ ଆମେ ଫେରୁ ଫେରୁ ସନ୍ଧ୍ୟା ହେଇଗଲା ଏଇଠି ଦେଖିପାରୁଥିବେ ସନ୍ଧ୍ୟା ହେଇଗଲାଣି ତାପରେ ରାତି ଆମେ ଭୁବନେଶ୍ୱର ଅଞ୍ଚଳକୁ ରାତି ହେଇଗଲା ସୋ ଥ୍ୟାଙ୍କସ୍ ଫର୍ ୱାଚିଂ ମାଇ ଭିଡ଼ିଓସ୍ ଲାଇକ୍ ସବସ୍କ୍ରାଇବ୍ ଟୁ ମାଇ ଚ୍ୟାନେଲ୍ ଥ୍ୟାଙ୍କ ୟୁ